ଥରେ ଆମେ ଭଉଣୀମାନେ ଚେଷ୍ଟା କରିବା, ଯେତେ ଦୁଃଖ ଥାଉ, ଯେତେ ଘରେ ଅଶାନ୍ତି ହେଇଥାଉ, ସ୍ୱାମୀ ଫେରିଲେ ମୁହଁରେ ହସ ରଖିବା। ଅଶାନ୍ତି ହେଇଛି ପରେ ଜଣେଇବା, ଆଗେ ତାଙ୍କୁ ଶାନ୍ତିରେ ଟିକେ ବସିବା ପାଇଁ ଦେବା। ତୁମେ ଆମ ପାଇଁ ବହୁତ କରୁଛ, କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ତୁମେ ଚେଷ୍ଟା କରୁଛ ନା? ଯଦି ଅସୁବିଧା ଅଛି ମୁଁ ବି ତୁମ ସହିତ ଅଛି, ଚାଲ ଆମେ ମିଶିକି କରିବା, ନିହାତି ଭଲ ହେବ। କିଛି ବ୍ୟସ୍ତ ହୁଅନି, ତୁମେ ଆମ ପାଇଁ ବହୁତ କରୁଛ, ନିଜର ଯତ୍ନ ନିଅ। କିଛି ଅସୁବିଧା ନାହିଁ, ମୋର କିଛି ଗିଫ୍ଟ ଦରକାର ନାହିଁ, ତୁମେ ହିଁ ମୋର ସବୁଠୁ ବଡ଼ ଗିଫ୍ଟ ମୋ ପାଇଁ। କିଛି ସ୍ୱାମୀ ନିଜ ସ୍ତ୍ରୀ ପାଖରୁ ପାଇଥିବା ଏଇ ଧୈର୍ଯ୍ୟରେ ଆଗକୁ ବଢ଼ିଯାଆନ୍ତି। ଆମେ ଜଗନ୍ନାଥ ମାଟିରେ ଜନ୍ମ ନା, ଜଗନ୍ନାଥ ନିଜ ପରିବାରକୁ କେବେ ଛାଡ଼ି ନାହାନ୍ତି। ଦେଖିଛନ୍ତି, ନିଜ ଭଉଣୀକି ନେଇକି ରଥଯାତ୍ରାରେ ଯାଆନ୍ତି, ଆଉ ଆସିଲା ପରେ ସ୍ତ୍ରୀର ରାଗକୁ ଶାନ୍ତ କରିବା ପାଇଁ ମିଠା ଖୁଆନ୍ତି। ଲକ୍ଷ୍ମୀ ପୁରାଣ ଆମେ ପଢ଼ୁଛୁ, ସେଥିରେ ବି ଲେଖା ହେଇଛି, ସ୍ତ୍ରୀକୁ ନ ଲଢ଼ିବେ ଯଦି ପୁରୁଷ, କେମିତି ସଂସାର ହେବ? ଠିକ୍ ସେମିତି ପୁରୁଷକୁ ଗୋଟେ ସ୍ତ୍ରୀର ଲଢ଼ା, ଗୋଟେ ସ୍ତ୍ରୀକୁ ଗୋଟେ ପୁରୁଷର ଭଲ ପାଇବା ଲଢ଼ା, ତାହେଲେ ସୁନା ସଂସାର।